I love you. ଇ ମନା କାହିଁକି କେଉଁ ଥରେ କହ ତ କହିଲି ପରା ଆଇ ଲଭ୍ ୟୁ। ଇଏ ଯେ ବହୁ ଜାଣିଛ କି ନି ମୁନ୍ନାଟା ସିନା ଆଇ ଲଭ୍ ୟୁ ଆଏ, କିନ୍ତୁ ଆମର ପଡ଼ାର ଲୋକମାନେ ନେଇ ଗାଁ ମୋତେ ଟିକେ ପିଆର କରସନ୍, ଭଲ ପାଇସନ୍ ବୋଲି ଆଇ ମିସ୍ ୟୁ ଡାକସନ୍। ବୋଲେ ଇ ବହୁ ଆମର ପଡ଼ାର ଲୋକମାନେ କାଁ ବୋଲି ଡାକସନ୍ କହ ତ ଆଇ ମିସ୍ ୟୁ। ବହୁ ଶୁଣା ତା ମୁଁ କାଣା କହୁଥିଲି କାଁ ମୁନ୍ନା କାଁ କହ ତ ଆଇ ଲଭ୍ ୟୁ। ବହୁତ ଜଲ୍ଦି ଶିଖିଗଲ ତୁମେ ବାକି ଆସୁଛି। ଇ ଯେ ବହୁତ ଶୁଣ ତ ମୁଇଁ କାଣା କହୁଥିଲି କି ତୁମେ କାହିଁ ଘର ଜଞ୍ଜାଲ ହେ ଟିଭି ପେସେଣ୍ଟ କେ ବିହା ହେଇକିରି ଜିନ୍ଦଗି ବରବାଦ କରୁଛ କହ। ତମକୁ ତ ମୋର ହିସାବରେ ହିରୋଇନ୍ ହବାର କଥା, ପୁରା ହିରୋଇନ୍ ହବାର କଥା। ସତରେ କି ଅଠରରେ ଉଣେଇଶରେ କୋଡ଼ିଏ ବିହା, କିନ୍ତୁ ସତ କଥା ଯେ ତୁମକୁ ହିରୋଇନ୍ ହବାର କଥା। ତୁମେ କେତେ ସୁନ୍ଦର ଅଛ ଦେଖିଛ କେବେ? ଆରେ ମୁଁ କଣ କରିବି କହିଲ, ମୋତେ ତ ସମ୍ବଲପୁରୀ ଭାଷା ବୁଝି ଆସେନି, ନାଚି ଗାଇ କିଛି ଆସେ ନାହିଁ, କଣ କରିବି? ମୁଇଁ ଅଛେ, ମୁଇଁ ଆର କାଥିର ଲାଗି ଅଛେ ବୋଲୁଛ? ମୁଇଁ ଶିଖାମି, ମୁଇଁ ଶିଖାମି ତୁମକୁ ନାଚ, ସମ୍ବଲପୁରୀ ନାଚ ମୁଇଁ ଶିଖାମି। ସତରେ ସମ୍ବଲପୁରୀ ନାଚ ମୁଇଁ ଶିଖାମି, ମଣ୍ଟୁ ଚୁରିଆର ଗାନା ଆନମା, ଆମେ ଆଲବମ ବନାମା ହେଲା। ଦେଖ ତମର ରାତିର 12 ବଜେ ବି ଯଦି ନାଚ ଶିଖିବାର ମନ ଲାଗବା ମତେ କହିବ, ମୁଇଁ ଆସିବି। ଓକେ, ତୁମେ ଖାଲି ଗୋଟେ କାମ କର, ଦେଖ ସମ୍ବଲପୁରୀ ଗାନାଟାକେ ପ୍ରାକ୍ଟିସ କର, ମୁଇଁ ଶିଖେଇଦେମି, ମୁଇଁ ଶିଖେଇଦେମି ତୋ ପ୍ରାକ୍ଟିସ। ଆଚ୍ଛା ରହ, ଗୋଟେ ଖଟଟା କଣ ଅଛେ, ଆସ ବୋଉ ଆସ। ଦେଖ କଳା ଯେନ୍ ଜିନିଷଟା ହେଇକିନି ପୁରା ଗୋଟେ ସାଧନାର ଜିନିଷ ହେ, ସାଧନା ଯେନ୍ତା ହଉ ତେନ୍ତା ହଉ କି ନି, ଟ୍ୟାଲେଣ୍ଟ ଯେନ୍ ଅଛେ କି ନି ମୁଡ଼େ ସବୁ ବାହାର କରବାର୍କେ ପଡ଼ବା। ଦେଖ ଗୋଟେ କାମ, ଇଏ ହାତ ଟିକେ ଦିଅ, ହାତ ହଁ ଇଏ ଶିଖାମି ବେଲେ ସବୁ ଏଛେନ୍ ଦେବାର୍କେ ପଡ଼ବା। ହାତ ଦେଖ ବଢ଼ିଆ, ଇ ହାତ ଥି ଡାନ୍ସ ବଢ଼ିଆ ହେବା, ବଢ଼ିଆ ହେବା। ହେ ଭଗବାନ, ଇ ଦେଖ ଗୋଟେ ଗାନାଟେ ବଜାମ।